ବଣଭୋଜିର ଭ୍ରମ ସୃଷ୍ଟି କରୁଥିବା ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲାର। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଲୋକମାନେ ପଞ୍ଚାୟତ ଅଫିସକୁ ଚାଉଳ ପାଇଁ ଆସିଥିଲେ। ସକାଳୁ ଘରୁ ବାହାରିଥିବା ଏହି ଲୋକେ ଏମିତି ଜଙ୍ଗଲୀ ରାସ୍ତାରେ ମାଇଲ ମାଇଲ ବାଟ ଚାଲିଥାନ୍ତି। ଏହାପରେ ପଞ୍ଚାୟତ ଅଫିସରେ ପହଞ୍ଚିବା ବେଳକୁ ଦିନ ଅଧା ସରିଯାଏ। ଫେରିଲା ବେଳକୁ ଅଧା ବାଟରେ ରୋଷେଇ ହୁଏ, ଆଉ ରାସ୍ତା ଉପରେ ବସି ଲୋକେ ଖାଇବା ପରେ ପୁଣି ଘର ଅଭିମୁଖେ ଚାଲିଥାନ୍ତି। ପାହାଡ଼ ଉପରେ ଥିବା ଆଡ଼େଣିଗଡ଼ ପଞ୍ଚାୟତର କାଚପାଚୁ ଗାଁର 700 ଲୋକଙ୍କ ପାଇଁ ଇଏ ହେଉଛି ନୀତିଦିନିଆ ରାସ୍ତା। ଏଥିରେ କୌଣସି ପ୍ରକାର ଯାତାୟାତର ବ୍ୟବସ୍ଥା ନାହିଁ। ଆମେ ଅନେକ ପ୍ରକାର ନେତା ମନ୍ତ୍ରୀଠୁ ଆରମ୍ଭ କରି ଆମ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏ ବାବଦରେ ଅନେକ ଥର ସଂଘର୍ଷ କରି ଜଣାଇଲା ପରେ ମଧ୍ୟ କେହି ବି ଆମକୁ ଶୁଣିନାହାନ୍ତି ଆମ କଥା, କିନ୍ତୁ ଖାଲି ସାନ୍ତନା ବାଣୀ ଦେଇକି ଆମକୁ ବାରମ୍ବାର ଠକି ଭଣ୍ଡି ଚାଲିଛନ୍ତି। ଆମର ଘାଟି ବାଟରେ 7 ମୁଣ୍ଡିଆ ଆମେ ଡେଇଁକିରି ଯାଉଛୁ, ଆରେ ଆମେ ଘାଟି ପାହାଡ଼ରେ ବାଟରେ ରୋଷେଇ କରୁଛୁ, ଖାଉଛୁ, ଯାଉଛୁ, ରାତି ହେଉଛି ଆଉ କୁଞ୍ଚୁଛୁ। ଆମେ ଆମର ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ, ଆମେ ରୋଗୀ ଲୋକ, ମଲା ଲୋକ ମରୁଛୁ, ଯିଏ ତ ପାରୁଛନ୍ତି ବୋହିକରି ଆଣୁଛନ୍ତି। ଆଉ ଆମ ଗୁଟିକିଆ ଘର ଯାକ ରାତି ଅଧରେ କେମିତି ଆମେ ଡାକିଯିବୁ, ଲୋକ ନାହିଁ ଆମ ସାହି ଯାକ, ଏତିଦିନ ରାସ୍ତା ପାଇଁ ଆମେ ଚାହୁଁଛୁ। ଏଭଳି ଦୟନୀୟ ରାସ୍ତାରେ ଆମ୍ବୁଲାନ୍ସ କଥା ପଚାରି କିଏ? ଆଜି ବି ଏଠାରେ ରୋଗୀଟିଏ ଟୋକେଇରେ ବୁହା ହୋଇ ହସ୍ପିଟାଲ ଯାଏ। ବିଶୁଦ୍ଧ ପାନୀୟ ଜଳ, ବିଜୁଳି କଥା ନ କହିବା ଭଲ। ସେପଟେ ଜିଲ୍ଲାପାଳଙ୍କ ଚିରାଚରିତ ଉତ୍ତର, ମନ୍ତ୍ରୀ କହିଲେ ବି କେହି ତ ଆମ କଥା ଆଜ୍ଞା ଶୁଣୁନାହାନ୍ତି, ଖାଲି କହୁଛନ୍ତି ଭୋଟ ଇଲେକ୍ସନ ହେଲା ବେଳକୁ ଆଜ୍ଞା ନମସ୍କାର ଆମେ ସବୁ କରିଦେବୁ, କିନ୍ତୁ ଭୋଟ ପାଇସାରିଲେ ନାଇଁ ତମେ କିଏ ନା ଆମେ କିଏ। ତାକୁ ଆମେ ଏଥର ଏବେ ତ ସରକାର ନରେଗାରେ ବହୁତ ସ୍କୋପ୍ ଦେଇଛନ୍ତି ଯେଉଁ ଆମର ଲକଡାଉନ ପାଇଁ, ମୁଁ ଦେଖୁଛି ସେ ଦୁଇଟା ଗାଁକୁ ପୁରା ଟେକଅପ୍ କରି ସେ ରାସ୍ତା କରିଦେବା ନରେଗାରେ। କାଚପାଚୁ ଅଞ୍ଚଳବାସୀଙ୍କ ନିକଟରେ ସରକାରୀ ଯୋଜନା ପହଞ୍ଚିବାକୁ 74 ଯଥେଷ୍ଟ ହେଲା ନାହିଁ। ଏବେ ବି ସ୍ୱାସ୍ଥ୍ୟ ଶିକ୍ଷା ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ବୌଦ୍ଧ ଜିଲ୍ଲାର ଏହି ଉପାନ୍ତ ଅଞ୍ଚଳ ଉପରେ ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି ତାହା ଉପରେ ସମସ୍ତଙ୍କ ନଜର। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।